ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ୱେଲକମ୍ କରୁଛି। ଚ୍ୟାନେଲ ଦେଖିବା ଆଜିର ବ୍ଲଗ୍ଟି, ଆଉ ଆଜିର ବ୍ଲଗ୍ରେ ଅଛି ମୁଁ ଆପଣମାନଙ୍କୁ କାଲି ଗୋଟେ ଭିଡ଼ିଓ ସେୟାର କରିଥିଲି, ତ ସେଇଟାରେ ମୁଁ ଦେଖେଇଥିଲି ଟିକେ ତାର ମାନେ ଜଷ୍ଟ ଗୋଟେ ପାର୍ଟ, ଯେ ବରକୋଳି ଆଚାର ମୁଁ କେମିତି ବନେଇଥିଲି। ଆଜି ତାର ପ୍ରୋସେସିଂଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ଭିଡ଼ିଓଜ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଆଉ ଯେଉଁମାନେ ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି ଲାଗୁଛି। ତ ଏବେ କୋଳିକୁ ଲୁଣରେ ଭିଜେଇକି 3 ରୁ 4 ଦିନ ଯାଏଁ କଣ୍ଟିନ୍ୟୁଅସ୍ଲି ଖରାରେ ଶୁଖାନ୍ତୁ ପ୍ରଥମେ। ଏଠି ଆମର ବର୍ତ୍ତମାନ କୋଳିର ମାନେ କଲର୍ ପୁରା ବ୍ରାଉନ୍ କଲର୍ ଟାଇପ୍ର ପଳେଇ ଆସିଛି, ଦେଖିପାରୁଥିବେ। ତ ୟାର ଡେମ୍ଫକୁ, ଛୋଟ ଛୋଟ ଡେମ୍ଫକୁ ଅଲଗା କରିକି ଗୋଟେ ଜାଗାରେ ରଖନ୍ତୁ। ତ ଦେଖନ୍ତୁ ମୁଁ ଏବେ ଏଇଠି ମାନେ ପ୍ରିପେୟାର କରିଦେଇଛି, ୟାର ଡେମ୍ଫକୁ ଅଲଗା କରିଦେଇଛି। ଏଇଠି ଅଲଗା ଜାଗାରେ ଗୋଟେ ସୋରିଷ ତେଲ 1/4 ଗ୍ରାମ୍ ପୁରା ଫୁଟେଇ ଦିଅନ୍ତୁ, ମାନେ ତା'ର ମଶ୍ଚରାଇଜର୍ଟା ପୁରା ଯେମିତି ପଳାଇବ, ତ ସେମିତି ଭାବରେ ପୁରା ଫୁଟାନ୍ତୁ ପୁରା। ତାପରେ ତେଲକୁ ଥଣ୍ଡା କରିବାକୁ ରଖିଦିଅନ୍ତୁ। ଏବେ ତ ଆମର ତେଲ ପୁରା ଗରମ ହୋଇଯାଇଛି, ତ ଦେଖିପାରୁଥିବେ ୟାକୁ ଅଲଗା ଜାଗାରେ ରଖିଦିଅନ୍ତୁ। ଏବେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ନେଇଛି ସେଥିରେ ଆପ୍ଲାଏ କରିବା ପାଇଁ। ଏଇଟା ହେଉଛି ତେନ୍ତୁଳି, ତେନ୍ତୁଳିକୁ ଟିକେ ବତୁରାଇ ଦିଅନ୍ତୁ। ତାପରେ ହେଉଛି ଏଇଟା ଦେଖନ୍ତୁ ଶୁଖିଲା ଲଙ୍କା, 15-16ଟା ଶୁଖିଲା ଲଙ୍କା ନେଇଛି। ଆଉ ଜିରା ଟିକେ, ଜିରା 4 ସ୍ପୁନ୍ ନେଇଛି, ଆମେ ଯେଉଁ ସ୍ପୁନ୍ ୟୁଜ୍ କରୁଛେ ଡେଲି ୟୁଜ୍। ଆଉ ଏଇଟା ହେଉଛି ଗୁଡ଼, ଆଉ ଏଇଟା ହେଉଛି ପାନ ମଧୁରୀ ଟିକେ, ଆଉ ମେଥି ଅଳ୍ପ ଟିକେ। ବର୍ତ୍ତମାନ ଜିରା ଆଉ ସବୁ ମସଲା ସାମାନକୁ ଆମେ ଭଲ ଭାବରେ ଭାଜିଦେବା, ଟିକେ ଟିକେ ଅଳ୍ପ ଆଞ୍ଚରେ ଭାଜନ୍ତୁ, ନହେଲେ ପୋଡ଼ିଯିବ। ତ ଦେଖନ୍ତୁ ଏବେ ବର୍ତ୍ତମାନ ଜିରା ଆମର ହୋଇଯାଇଛି, ଭାଜି ନେଇଛି। ତାପରେ ଏବେ ପାନ ମଧୁରୀ ଆଉ ମେଥିକୁ ଭାଜିବା। ହେଇଗଲା ବର୍ତ୍ତମାନ ଆମର ପାନ ମଧୁରୀ ବି ଭଜା ହେଇଗଲା। ତାପରେ ଏବେ ଶୁଖିଲା ଲଙ୍କାକୁ ବି ଭାଜି ନିଅନ୍ତୁ, ଅଳ୍ପ ଭାଜନ୍ତୁ। ବର୍ତ୍ତମାନ ଏଇଠି ମୁଁ ଗୁଡ଼କୁ ଟିକେ ଅଳ୍ପ ମେଲ୍ଟ କରିଦେଇଛି, ଆଉ ତାପରେ ମେଲ୍ଟ ହେଇସାରିଲା ପରେ ତେନ୍ତୁଳିକୁ ବି ଆଡ଼୍ କରିକି ଭଲସେ ଫୁଟେଇ ଦିଅନ୍ତୁ। ଆଉ ତାପରେ ସବୁ ମସଲା ସାମାନକୁ ମୁଁ ଗ୍ରାଇଣ୍ଡର୍ କରିଦେଇଛି ଭଲସେ, ଦେଖିପାରୁଥିବେ। ଏଇଟା ହେଉଛି ଶୁଖିଲା ଲଙ୍କା, ଜିରା ଆଉ ମେଥି ପାନ ମହୁରିକୁ ବି ଗ୍ରାଇଣ୍ଡ କରିକି ପାଉଡ଼ର୍ ହେଇଯାଇଛି, ଦେଖନ୍ତୁ। ଏଠି ଦେଖନ୍ତୁ ଗୁଡ଼ ଆଉ ସେଥିରେ ଯେଉଁ ତେନ୍ତୁଳି ଆଡ଼୍ କରିଥିଲି ସେଥିରେ ଏବେ ଟିକେ ଟିକେ ମାନେ ଜୁସ୍ ଟାଇପ୍ର ହେଇଗଲାଣି। ସୋ ବେଶୀ ମାନେ ଭାଜିବେନି, ନହେଲେ ଆମର ପାଗ ପଳେଇ ଆସିବ, ଉଖୁଡ଼ା ପାଗ ପଳେଇ ଆସିବ, ସେଥିଲାଗି ଅଳ୍ପ ଟିକେ ମେଲ୍ଟରେ ହିଁ ଗ୍ରାଇଣ୍ଡର୍ କରିଥିବା ପାଉଡ଼ର୍ ସବୁ ଆଡ଼୍ କରନ୍ତୁ, ତାପରେ ଭଲସେ ଘାଣ୍ଟି ଦିଅନ୍ତୁ ସବୁକୁ। ମୁଁ ଏଥିରେ କଲର୍ ପାଇଁ 2 ସ୍ପୁନ୍ ମରଚୁଣ୍ଡ ଆଡ଼୍ କରୁଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଏବେ ଭଲସେ ଟିକେ ଘାଣ୍ଟି ଦିଅନ୍ତୁ ସବୁକୁ, ତାପରେ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏଇଠି ଦେଖନ୍ତୁ ଆମର ବର୍ତ୍ତମାନ ଆଚାର ପୁରା ପ୍ରିପେୟାର ହୋଇଯାଇଛି, ଦେଖନ୍ତୁ ବହୁତ ବଢ଼ିଆ ସେ ଥିକନେସ୍ ଆସିଛି। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଆଉ ମୋତେ କମେଣ୍ଟରେ ନିଶ୍ଚୟ ବତାନ୍ତୁ ଯେ କେମିତି ହେଇଛି ଆଉ କ'ଣ ଲାଗୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଆଉ